ଆପଣ ଦିନେଶ ସହିତ ବହୁତ ଜାଗା ବୁଲିଛନ୍ତି, ସେ ଭିତରୁ କେଉଁ ଜାଗାଟି ଆପଣଙ୍କୁ ବି ଭଲ ଲାଗିଥିବ? ବି ଦିନେଶକୁ ସେ ଜାଗା ବି ବହୁତ ପସନ୍ଦ ଲାଗିଥିବ? ଦେଖନ୍ତୁ, ଆମେ ତ ବହୁତ ଜାଗା, ସବୁ ଜାଗା ବହୁତ ଭଲ ଲାଗିଲା, ବଟ୍ ଯେହେତୁ ଆମେ ଲଙ୍ଗ୍ ଟୁର୍ରେ ଯାଇଥିଲୁ, ମାନେ କରୋନା ଟାଇମ୍ରେ ଯାଇଥିଲୁ, ସେଥିଯୋଗୁଁରୁ ମୋତେ ମାନେ ମେନ୍ ଜିନିଷ ହେଉଛି ମୋତେ ଆମେ ଭୁବନେଶ୍ୱର ଯେଉଁ ଲିଙ୍ଗରାଜ ମନ୍ଦିର ଯାଇଥିଲି, ବିକଜ୍ ସବୁଯାକ ଟ୍ରାଭେଲ୍ କରୁଛୁ ଆମେ, ମାନେ ମନ୍ଦିର କେଉଁଠି ଟ୍ରାଭେଲ୍ କେବେ ମୁଁ ମାନେ ତା ସାଙ୍ଗରେ କରିନଥିଲି, ସେଇଟା ଗୋଟେ ମେମୋରେବଲ୍ ରହିଛି ମୋ ପାଇଁ। କାମ କରୁନଥିଲା ତ ସବୁ, କାହିଁକିନା ମୁଁ ତ ବାହାରକୁ ମୋତେ ଯିବାକୁ ପଡ଼ୁଥିଲା, ମାନେ ନ୍ୟୁଲି ମାନେ ମାର୍କେଟିଂ କରିବାକୁ ପଡ଼ୁଥିଲା। ଏବେ ତ ଏତେ ନିଡ଼ ପଡ଼ୁନି, କାହିଁକିନା ବାଇ ଫୋନ୍ କଲେ ମୋ ପାଖକୁ ସାମାନ ପଳେଇ ଆସୁଛି। ଯେତେବେଳେ ମୁଁ ନୂଆ ଥିଲି ତ ମୋ ଉପରେ ସମସ୍ତେ ବିଶ୍ୱାସ ତ ଏତେ କରୁନଥିଲେ, ବିକଜ୍ ମୁଁ ବି ଗୋଟେ ଲେଡ଼ିଜ୍ଟା, କେଉଁଠି ହେରାଫେରି ହେଇଯିବ କ'ଣ ହେଇଯିବ ବୋଲି ସମସ୍ତଙ୍କୁ ଡାଉଟ୍ ଥିଲା। ତ ଆଜିକୁ ଡେଟ୍କୁ ମୋର ଦୋକାନକୁ ମାନେ ଆରାଉଣ୍ଡ 3 ଇୟର୍ସ ପାଖାପାଖି ହେଇଯାଉଛି, ସେଥିଯୋଗୁଁରୁ ମୋତେ ବି ମାନେ ଯେଉଁ ମାନେ ଦୋକାନବାଲା ଯାହା ଥାଉଛନ୍ତି ଏବେ ମୋତେ ପୁରା ଭରସା କରୁଛନ୍ତି, କାହିଁକିନା ମୁଁ ତାଙ୍କ ପାଖରୁ ସାମାନ ଉଠାଉଛି, ସବୁ କରୁଛି। ସେଇ ଟାଇମ୍ରେ ମୋତେ ବହୁତ ଟ୍ରାଭେଲିଂ କରିବାକୁ ପଡ଼ୁଥିଲା, ଆଉ ମୋର ତ ଯେହେତୁ ଭାଇ ବାପା ନଥିଲେ ସେ ଟାଇମ୍ରେ, ଇଏ ମୋତେ ସପୋର୍ଟ କରିକି ମୋ ସାଙ୍ଗରେ ଆସୁଥିଲା। ଆପଣ ଦିନେଶ ସହିତ ବହୁତ ଜାଗା ବୁଲିଛନ୍ତି, ସେ ଭିତରୁ କେଉଁ ଜାଗାଟି ଆପଣଙ୍କୁ ବି ଭଲ ଲାଗିଥିବ? ବି ଦିନେଶକୁ ସେ ଜାଗା ବି ବହୁତ ପସନ୍ଦ ଲାଗିଥିବ? ଦେଖନ୍ତୁ, ଆମେ ତ ବହୁତ ଜାଗା, ସବୁ ଜାଗା ବହୁତ ଭଲ ଲାଗିଲା, ବଟ୍ ଯେହେତୁ ଆମେ ଲଙ୍ଗ୍ ଟୁର୍ରେ ଯାଇଥିଲୁ, ମାନେ କରୋନା ଟାଇମ୍ରେ ଯାଇଥିଲୁ, ସେଥିଯୋଗୁଁରୁ ମୋତେ ମାନେ ମେନ୍ ଜିନିଷ ହେଉଛି ମୋତେ ଆମେ ଭୁବନେଶ୍ୱର ଯେଉଁ ଲିଙ୍ଗରାଜ ମନ୍ଦିର ଯାଇଥିଲି, ବିକଜ୍ ସବୁଯାକ ଟ୍ରାଭେଲ୍ କରୁଛୁ ଆମେ, ମାନେ ମନ୍ଦିର କେଉଁଠି ଟ୍ରାଭେଲ୍ କେବେ ମୁଁ ମାନେ ତା ସାଙ୍ଗରେ କରିନଥିଲି, ସେଇଟା ଗୋଟେ ମେମୋରେବଲ୍ ରହିଛି ମୋ ପାଇଁ। ପୁଅଟା କିନ୍ତୁ ସିଏ କିଛି ପଇସା ପତ୍ର ନେଇକି ମୋ ସାଙ୍ଗରେ ଆସୁନଥିଲେ, ମୁଁ ଯେହେତୁ ବିଜନେସ୍ କରୁଥିଲି ମୁଁ ମାନେ ପଇସା ପତ୍ର ଧରିକି ଯାଉଥିଲି, ଆଉ ଯେହେତୁ ନାଇଟ୍ ହେଇଗଲେ, ଯେହେତୁ ସିଏ ମୋ ବୟଫ୍ରେଣ୍ଡ ଥିଲା, ମୁଁ ଆମେ ଦୁଇ ଜଣ ରହିଯାଉଥିଲୁ, ତ ତାକୁ ନେଇକି ସିଏ ଆଜିର ଡେଟ୍ରେ ସିଏ ନିଜେ କହିଦେଉଛି କି ମୁଁ ଏମିତି କରିଛି। ମୁଁ ତ ଏଷ୍ଟିମେଟ୍ ମୁଁ କରିପାରିବି କେତିକି କ'ଣ ଟଙ୍କା ମୋର ଖର୍ଚ୍ଚ ହେଇଛି, ମୁଁ ସେ ଜିନିଷଟା ମୁଁ ଆରାମସେ କହିପାରି, କାହିଁ କହିପାରିନି? ସିଏ ଯଦି ଖର୍ଚ୍ଚ କରିଛି ହେଲେ ସିଏ କାହିଁ କହିପାରୁନି, ଏଷ୍ଟିମେଟ୍ କାହିଁ କରିପାରୁନି? ଆଉ କହୁଛି କି ବାୟା ହେଇଯାଇଥିଲି, କ'ଣ ବାୟା ହେଇଯାଇଥିଲା, ବାୟା ହେଇଯାଇଥିଲା? ମୁଁ ତା ପାଇଁ ବାୟା କରିଦେଇଥିଲି, ମାନେ କ'ଣ ତତେ କ'ଣ ମେଡ଼ିସିନ୍ ଦେଇକି ବାୟା କରିଦେଇଥିଲି ନା କ'ଣ ଦେଇକି ବାୟା କରିଦେଇଥିଲି? ସବୁ ଜିନିଷ ଆଜ୍ଞା ସବୁ ମିଛ, ଆପଣ ଦେଖିପାରୁଥିବେ ସବୁ, ମୁଁ ଭିଡ଼ିଓ ଦେଇପାରୁଛି, ଫଟୋ ଦେଇପାରୁଛି, ଆଉ ଯାହା ମୋ ପାଖରେ ଯାହା ଥିଲା ମୁଁ ବିଲ୍ସ ଦେଖାଇଲି ଆପଣଙ୍କୁ, କେଉଁ ହୋଟେଲ୍ରେ ଷ୍ଟେ ଆଉଟ୍ ହେଇଥିଲା, ଆଉ ଫ୍ଲାଇଟ୍ରେ ଯିବାର ଟିକେଟ୍ସ ମୋ ପାଖରେ ଥିଲା, ଆଉ ସେଯାକ ମୁଁ ଗୋଟେ ମାନେ କ'ଣ ଯେ ଗୋଟେ ମୋର ମୁଁ ସେ ମୋମେଣ୍ଟସ୍ ଯାକୁ ମାନେ ଏମିତି ଯାଇଥିଲି, ମାନେ ତା ସହିତ ବୁଲିଥିଲି ହେଲେ ମୁଁ ଗୋଟେ ମୋମେଣ୍ଟ, ଗୋଟେ ପ୍ରିସିୟସ୍ ମୋମେଣ୍ଟ ଥିଲା ହେଲେ ମୁଁ ରଖିଥିଲି ସେ ଜାଗାକୁ ସାଇତିକି। ତ ଆଜି ସେଦିନ ଆଜିକୁ ମୋତେ କାମକୁ ଆସିଲା ଏ ଜିନିଷ ଯାକ।